ସକାଳର ମୁଖ୍ୟ ଖବର। ନମ୍ବର 1, ବିଧାନସଭା ଅଧିବେଶନ ପୂର୍ବରୁ ବିରୋଧୀ କଂଗ୍ରେସ ଏବଂ ବିଜେପି ନେତାମାନେ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ମମିତା ମେହେର ହତ୍ୟା ପ୍ରସଙ୍ଗରେ ପାଖାପାଖି ମାସେ କାଳ ଆନ୍ଦୋଳନ କରିବା ପରେ ଆଗାମୀ ବିଧାନସଭା ଅଧିବେଶନରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିକୁ ଆହୁରି ଶାଣିତ କରିବା ପାଇଁ ରଣହୁଙ୍କା ଦେଇଛନ୍ତି। କଂଗ୍ରେସ ଏବଂ ବିଜେପି ବିଧାୟକମାନେ ମନ୍ତ୍ରୀଙ୍କୁ ବିରୋଧ କରିବେ ବୋଲି କହିଛନ୍ତି। ନମ୍ବର 2, ଆସନ୍ତା 24ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏହି ପ୍ରକଳ୍ପର ସଫଳତା ପାଇଁ ନଭେମ୍ବର 22ରୁ 24 ତାରିଖ ପର୍ଯ୍ୟନ୍ତ ଏକ ଯଜ୍ଞାନୁଷ୍ଠାନ ହେଉଛି। ଶ୍ରୀମନ୍ଦିର ଦୋଳବେଦୀ କୋଣରେ ଆୟୋଜିତ ମହାଯଜ୍ଞରେ ସାଧୁ, ସନ୍ଥ, ଶଙ୍କରାଚାର୍ଯ୍ୟଙ୍କୁ ସ୍ୱତନ୍ତ୍ର ଭାବେ ନିମନ୍ତ୍ରଣ କରାଯାଇଛି। ଯଜ୍ଞାନୁଷ୍ଠାନ ଉଦଯାପନୀ ଦିବସ ନଭେମ୍ବର 24ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ନମ୍ବର 3, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କୁ ବିଜେପି ପକ୍ଷରୁ କଳାପତାକା ପ୍ରଦର୍ଶନ କରାଯାଇଛି। ପୁରୀ ଗୋପ ମେଡିକାଲ କଲେଜ ଯିବା ସମୟରେ ବିଜେପି ତରଫରୁ ମମିତା ମେହେରଙ୍କୁ ନ୍ୟାୟ ପ୍ରଦାନ ଦାବିରେ କଳାପତାକା ପ୍ରଦର୍ଶନ କରାଯାଇଥିଲା। ମନ୍ତ୍ରୀ ଗୋପ ମେଡିକାଲ ଚକ୍ଷୁ ବିଭାଗ କେନ୍ଦ୍ର ଉଦ୍ଘାଟନ କରିବାକୁ ଯିବା ସମୟରେ ଗୋପ ବଜାରରେ ବିଜେପି ପକ୍ଷରୁ କଳାପତାକା ପ୍ରଦର୍ଶନ କରାଯିବା ସହ ନାରାବାଜି କରାଯାଇଥିଲା। ପଞ୍ଚାୟତ ନିର୍ବାଚନରେ କେତେ ଟଙ୍କା ପ୍ରାର୍ଥୀ ଖର୍ଚ୍ଚ କରିପାରିବେ, ସେ ନେଇ ନିର୍ବାଚନ କମିଶନ ଆଦେଶନାମା ଜାରି କରିଛନ୍ତି। ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ପ୍ରାର୍ଥୀ 5ଟି କାର୍ ସହ 10ଟି ବାଇକ୍ ବ୍ୟବହାର କରିପାରିବେ ବୋଲି କୁହାଯାଇଛି। ସେହିପରି ସରପଞ୍ଚ 2ଟି କାର୍ ଏବଂ 5ଟି ବାଇକ୍ ବ୍ୟବହାର କରିପାରିବେ। ସମିତି ସଭ୍ୟ ପ୍ରାର୍ଥୀ 2ଟି କାର୍ ଏବଂ 5ଟି ବାଇକ୍ ପ୍ରଚାରରେ ବ୍ୟବହାର କରିପାରିବେ ବୋଲି କୁହାଯାଇଛି। ନମ୍ବର 5, କାର୍ତ୍ତିକ ପୂର୍ଣ୍ଣିମା ବଡ଼ ଓଷା ପାଇଁ ଗାଇଡଲାଇନ୍ ଜାରି କରିଛି ବିଏମ୍ସି। ବିନ୍ଦୁସାଗରରେ ଶ୍ରଦ୍ଧାଳୁଙ୍କ ବୁଡ଼ ପକାଇବା ଉପରେ କଟକଣା ଲଗାଯାଇଛି। ପୁଷ୍କରିଣୀ ଓ ନଦୀରେ ବୁଡ଼ ପକାଇବାକୁ ନିଷେଧ କରାଯାଇଛି। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ କଟକଣା ଜାରି କରିଛି ବିଏମ୍ସି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଭିଡ଼କୁ ନିୟନ୍ତ୍ରଣରେ ରଖିବା ପାଇଁ ବିଏମ୍ସି ପକ୍ଷରୁ ଏଭଳି କଟକଣା ଜାରି କରାଯାଇଛି। ନମ୍ବର 6, ଭୁବନେଶ୍ୱର ମହାନଗର ଟିକାକରଣ 25 ଲକ୍ଷ ଟପିଛି। ମୋଟ 26,48,000 ଡୋଜ୍ ଟିକାକରଣ ହୋଇଥିବା ସୂଚନା ମିଳିଛି। 14 ଲକ୍ଷ ଲୋକଙ୍କୁ ପ୍ରଥମ ଡୋଜ୍ ଏବଂ 12 ଲକ୍ଷ ଲୋକଙ୍କୁ ଉଭୟ ଡୋଜ୍ ଦିଆଯାଇଛି। ଦେଶରେ 110 କୋଟିରୁ ଅଧିକ ଲୋକଙ୍କୁ ଟିକା ଦିଆଯାଇଥିବା ଜଣାପଡ଼ିଛି। ସମସ୍ତଙ୍କ ନିକଟରେ ଟିକା ପହଞ୍ଚାଇବା ପାଇଁ କେନ୍ଦ୍ର ସରକାର ଘରୁ ଘର ଭ୍ୟାକ୍ସିନ୍ ଦେବା ପାଇଁ ମଧ୍ୟ ଘୋଷଣା କରିଛନ୍ତି। ନମ୍ବର 7, ଚର୍ଚ୍ଚିତ କଳାହାଣ୍ଡି ମହାଲିଙ୍ଗ ସ୍ଥିତ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ଘଟଣାର ହତ୍ୟାକାରୀ ଗୋବିନ୍ଦ ସାହୁ ଓ ତାର ସହଯୋଗୀ ରାଧେ କୋର୍ଟରେ ହାଜର ହୋଇଛନ୍ତି। ଉଭୟଙ୍କୁ ଭିଡ଼ିଓ କନଫରେନ୍ସ ଜରିଆରେ ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସିରେ ହାଜର କରାଯାଇଥିଲା। ଆସନ୍ତା 27 ତାରିଖରେ ପୁଣି 2 ଜଣଙ୍କୁ କୋର୍ଟରେ ହାଜର କରାଯିବ। ନମ୍ବର 8, କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଥିବାରୁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ଜାରି ରହିଛି। ତେବେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ଓ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ନମ୍ବର 9, ରାଜ୍ୟରେ କରୋନା ସଂକ୍ରମଣ କିଛି ମାତ୍ରାରେ ତଳମୁହାଁ ହୋଇଥିବା ବେଳେ ସୁସ୍ଥଙ୍କ ସଂଖ୍ୟା ସ୍ଥିର ରହିଛି। ପୂର୍ବରୁ ରାଜ୍ୟରୁ ପ୍ରାୟ 1000 ଉପରେ କରୋନା ଆକ୍ରାନ୍ତ ସୁସ୍ଥ ହେଉଥିବା ବେଳେ ଗତ କିଛି ଦିନ ହେବ ସୁସ୍ଥ ସଂଖ୍ୟା 1000 ତଳେ ରହୁଛି। ଗତ 24 ଘଣ୍ଟା ମଧ୍ୟରେ ପୁରା ରାଜ୍ୟରୁ 254 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନମ୍ବର 10, ପୁଲିସ ଏନକାଉଣ୍ଟରରେ ହାର୍ଡକୋର ମାଓବାଦୀ ସାକେତ ନରେଟି ନିହତ ହୋଇଛି। ଓଡ଼ିଶା ଓ ଛତିଶଗଡ଼ର ବିଭିନ୍ନ ସ୍ଥାନରେ ତା ନାମରେ ହିଂସାକାଣ୍ଡ, ଲୁଟ୍ ଭଳି ମାମଲା ରହିଥିଲା। ପୁଲିସକୁ ଚକମା ଦେଇ ସାକେତ ଖସି ଯାଉଥିଲା। ଛତିଶଗଡ଼ ନାରାୟଣପୁର ଜିଲ୍ଲା ଛୋଟେ ଡଙ୍ଗର ଜଙ୍ଗଲରେ ସୁରକ୍ଷାକର୍ମୀମାନଙ୍କ ଦ୍ୱାରା ଅପରେସନ ଜାରି ରହିଥିବା ବେଳେ ସାକେତ ନରେଟି ପୋଲିସ ଉପରକୁ ଗୁଳି ଚାଳନା କରିଥିଲା। ପୋଲିସ ଦ୍ୱାରା ପାଲଟା ଗୁଳି ଚାଳନାରେ ସେ ନିହତ ହୋଇଥିବା ପୋଲିସ ପକ୍ଷରୁ କୁହାଯାଇଛି। ତା ନାମରେ 10 ଲକ୍ଷ ଟଙ୍କାର ପୁରସ୍କାର ରହିଥିଲା। ନମ୍ବର 11, ହୀରାକୁଦ ନଦୀବନ୍ଧ ପରିଚାଳନା ହେବାର 65 ବର୍ଷ ପରେ ନଦୀବନ୍ଧ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଝାରସୁଗୁଡ଼ାର 2000 ପରିବାରକୁ ଜମିପଟ୍ଟା ପ୍ରଦାନ କରିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଝାରସୁଗୁଡ଼ାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କରିବା ଅବସରରେ ଏହି ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ଏହି ସ୍ୱାସ୍ଥ୍ୟ ଯୋଜନା ଅଧୀନରେ ପ୍ରାୟ 1.15 ଲକ୍ଷ ଲୋକ ଉପକୃତ ହେବେ। ନମ୍ବର 12, ଏଣିକି ରାତିରେ ବି ହସ୍ପିଟାଲଗୁଡ଼ିକରେ ହୋଇପାରିବ ପୋଷ୍ଟମର୍ଟମ। ଏ ନେଇ ଘୋଷଣା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ପୂର୍ବରୁ କେବଳ ସନ୍ଧ୍ୟା ମଧ୍ୟ 5ଟା ମଧ୍ୟରେ ହସ୍ପିଟାଲମାନଙ୍କରେ ପୋଷ୍ଟମର୍ଟମ କରାଯାଉଥିବା ବେଳେ ଏହି ନିୟମ ବଦଳିଛି। ଏଣିକି ଯେକୌଣସି ସମୟରେ ବି ହୋଇପାରିବ ଶବ ବ୍ୟବଚ୍ଛେଦ। କେନ୍ଦ୍ର ପକ୍ଷରୁ ପୂର୍ବ ଶବ ବ୍ୟବଚ୍ଛେଦ ଗାଇଡଲାଇନକୁ ସଂଶୋଧନ କରାଯାଇ ନୂଆ ଗାଇଡଲାଇନ ଜାରି କରାଯାଇଛି। ନମ୍ବର 13, ସୁରକ୍ଷାକର୍ମୀଙ୍କ ଉପରକୁ ଆକ୍ରମଣ ପରେ ଏବେ ସେନା ପ୍ରତିଶୋଧ ନେବାକୁ ଆଗେଇ ଆସିଛି। ଅରୁଣାଚଳ ପ୍ରଦେଶରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଚାଲିଥିବା ସର୍ଚ୍ଚ ଅପରେସନ ବେଳେ ଆଜି 3 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। 2 ଦିନ ତଳେ ମଣିପୁର ମିଆଁମାର ସୀମାରେ ଆତଙ୍କବାଦୀମାନେ ସେନାଗାଡ଼ି ଉପରକୁ ଆକ୍ରମଣ କରିଥିଲେ। ଏଥିରେ କର୍ଣ୍ଣେଲ ବିପ୍ଳବ ତ୍ରିପାଠୀ ଓ ତାଙ୍କ ପରିବାର ବର୍ଗଙ୍କ ସମେତ 7 ଜଣ ଶହୀଦ ହୋଇଥିଲେ। ନମ୍ବର 14, ମଧ୍ୟପ୍ରଦେଶର ରାଜଧାନୀ ଭୋପାଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଣୀ କମଳାପତି ରେଳ ଷ୍ଟେସନର ଲୋକାର୍ପଣ କରିଛନ୍ତି। ଦେଶବାସୀଙ୍କ ପାଇଁ ଏହି ରେଳ ଷ୍ଟେସନରେ ବିଶ୍ୱସ୍ତରୀୟ ସେବାର ବ୍ୟବସ୍ଥା ଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ନମ୍ବର 15, ପାକିସ୍ତାନରୁ ଭାରତକୁ ଶହ ଶହ କୋଟି ଟଙ୍କାର ଧଳା ଜହର ଚାଲାଣ କରାଯାଉଥିବା ବେଳେ ପୁରା କାରବାର ପଣ୍ଡ କରିଛି ଗୁଜରାଟ ଏଟିଏସ୍। ଗୁଜରାଟ ମୋରବି ଜିଲ୍ଲାରେ ପାକିସ୍ତାନରୁ ଆସିଥିବା 120 କିଲୋଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି ଗୁଜରାଟ ଏଟିଏସ୍, ଯାହାର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 600 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ପାକିସ୍ତାନର most wanted drugs mafia Khalid Baksh ଦ୍ୱାରା ଏହି ଡ୍ରଗ୍ସ ଚାଲାଣ କରାଯାଉଥିବା ଅନୁମାନ କରାଯାଉଛି। ନମ୍ବର 16, ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ବାମପନ୍ଥୀ ଛାତ୍ରମାନେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଛାତ୍ରଙ୍କୁ ଆକ୍ରମଣ କରିଛନ୍ତି। ଏବିପିର ଜେଏନ୍ୟୁ ଶାଖା ତରଫରୁ ଅଭିଯୋଗ କରାଯାଇଛି, ବାମପନ୍ଥୀ ଛାତ୍ରମାନେ ସେମାନଙ୍କୁ ପିଟି ପିଟି କରିଛନ୍ତି, ଏଭଳି ମାଡ଼ ମାରିଛନ୍ତି। ଏଥିରେ ଏବିପିର କିଛି ଛାତ୍ର ଆହତ ହୋଇଛନ୍ତି। ବରିଷ୍ଠ କଂଗ୍ରେସ ନେତା ସଲମାନ ଖୁର୍ସିଦଙ୍କ ବହିରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ସହ ତୁଳନା କରିବାକୁ ନେଇ ସାରା ଦେଶରେ ଚର୍ଚ୍ଚା ଜାରି ରହିଛି। ଏପରି କଂଗ୍ରେସର ବରିଷ୍ଠ ନେତାମାନେ ମଧ୍ୟ ଏପରି ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି। ସେପଟେ ଖୁର୍ସିଦଙ୍କ ନୈନିତାଲ ସ୍ଥିତ ବାସଭବନରେ କେତେକ ଲୋକ ଭଙ୍ଗାରୁଜା କରିଥିବାର ସଲମାନ ଟ୍ୱିଟ୍ କରି କହିଛନ୍ତି। ନମ୍ବର 18, ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କୁ ପୁଣି 14 ଦିନ ପାଇଁ ନ୍ୟାୟିକ ହେଫାଜତକୁ ପଠାଯାଇଛି। ସ୍ୱତନ୍ତ୍ର କୋର୍ଟ ତାଙ୍କୁ 14 ଦିନ ପାଇଁ ନ୍ୟାୟିକ ହେଫାଜତକୁ ପଠାଇବା ସହ ତାଙ୍କ ଘର ଖାଦ୍ୟ ଖାଇବାକୁ ଅନୁମତି ଦେଇନଥିବା ଜଣାପଡ଼ିଛି। ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖ ଘର ଖାଦ୍ୟ ଖାଇବାକୁ ଅନୁମତି ଦେବା ପାଇଁ କହିଥିବା ବେଳେ ସ୍ୱତନ୍ତ୍ର କୋର୍ଟ ଏହାକୁ ଅନୁମତି ଦେଇନଥିଲେ। ତେବେ 71 ବର୍ଷୀୟ ଅନିଲ ଦେଶମୁଖଙ୍କ ଚିକିତ୍ସା ଅବସ୍ଥାକୁ ଦୃଷ୍ଟିରେ ରଖି ତାଙ୍କୁ ଶୋଇବା ପାଇଁ ଖଟ ଦେବାକୁ ଅନୁମତି ଦେଇଛନ୍ତି କୋର୍ଟ। ନମ୍ବର 19, ଆସନ୍ତା 19 ତାରିଖ କାର୍ତ୍ତିକ ପୂର୍ଣ୍ଣିମାରେ ଚଳିତ ବର୍ଷର ଶ୍ରେଷ୍ଠ ଶେଷ ଚନ୍ଦ୍ରଗ୍ରହଣ ହେବ। ଜ୍ୟୋତିର୍ବିଜ୍ଞାନ ଦୃଷ୍ଟିକୋଣରୁ ଏହି ଚନ୍ଦ୍ରଗ୍ରହଣକୁ ବେଶ ଗୁରୁତ୍ୱ ଦିଆଯାଉଛି, କାରଣ ଏହି ଚନ୍ଦ୍ରଗ୍ରହଣ ବିଗତ ପ୍ରାୟ 581 ବର୍ଷ ମଧ୍ୟରେ ସବୁଠାରୁ ଲମ୍ବା ସମୟ ଧରି ହେଉଥିବା ଚନ୍ଦ୍ରଗ୍ରହଣ ବୋଲି କୁହାଯାଉଛି। ଏହା ପ୍ରାୟ 6 ଘଣ୍ଟା ଧରି ଚାଲିବ। ଶେଷଥର ପାଇଁ ଏତେ ଲମ୍ବା ଚନ୍ଦ୍ରଗ୍ରହଣ ଫେବୃଆରୀ 18 1440ରେ ହୋଇଥିଲା। ଟି20 ବିଶ୍ୱକପ୍ ସରିବା ପରେ ଆଇସିସି ପକ୍ଷରୁ ଶ୍ରେଷ୍ଠ 12 ଜଣିଆ ଟିମ୍ ବଛାଯାଇଛି। ଏଥିରେ କୌଣସି ଭାରତୀୟ ଖେଳାଳିଙ୍କୁ ସ୍ଥାନ ମିଳିନାହିଁ। 45ଟି ମ୍ୟାଚ୍ର ଚଳିତ ଟି20 ବିଶ୍ୱକପ୍ରେ ପ୍ରଦର୍ଶନକୁ ଆଧାର କରି ଆଇସିସି ବାଛିଥିବା ଟି20 ବିଶ୍ୱକପ୍ର ଟିମ୍ରେ ପାକିସ୍ତାନର ବାବର ଆଜମଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ଏଥିରେ ୱାର୍ଣ୍ଣରଙ୍କ ସହ ଆଡମ ଜାମ୍ବା, ଜୋସ୍ ବଟଲର, ଇଂଲଣ୍ଡ ଟିମ୍ରୁ ଜୋସ୍ ବଟଲର ଓ ମୋଇନ ଅଲିଙ୍କୁ ସାମିଲ କରାଯାଇଛି। ସେହିଭଳି ଶ୍ରୀଲଙ୍କା ଟିମ୍ରୁ ଚରିତ ଉସଲଙ୍କା ଓ ହସରଙ୍ଗାଙ୍କୁ, ଦକ୍ଷିଣ ଆଫ୍ରିକାର ଦୁଇଟି ଖେଳାଳି ଆଡମ ମାକ୍ରମ ଓ ନୋକିଆଙ୍କୁ ଟିମ୍ରେ ସୁଯୋଗ ଦିଆଯାଇଛି। ଅନ୍ୟପଟେ ରନର୍ସ ଅପ୍ ହୋଇଥିବା ନ୍ୟୁଜିଲାଣ୍ଡ ଟିମ୍ରୁ ଜଣେ ଖେଳାଳି ଟ୍ରେଣ୍ଟ ବୋଲ୍ଟ ଏବଂ ଦ୍ୱାଦଶ ଖେଳାଳି ଭାବେ ପାକିସ୍ତାନର ସାଇନ୍ ଆଫ୍ରିଦିଙ୍କୁ ଟିମ୍ରେ ସାମିଲ କରାଯାଇଛି। ଏବଂ ଶେଷରେ ହକି ଇଣ୍ଡିଆ ପକ୍ଷରୁ ଘୋଷଣା ହୋଇଛି 18 ଜଣିଆ ଭାରତୀୟ ଦଳ। ଦକ୍ଷିଣ ଆଫ୍ରିକାରେ ଖେଳାଯିବାକୁ ଥିବା ଜୁନିୟର ମହିଳା ହକି ବିଶ୍ୱକପ୍ ଭାରତୀୟ ଦଳରେ ଦୁଇ ଓଡ଼ିଆ ମଧ୍ୟ ସ୍ଥାନ ପାଇଛନ୍ତି। ଏହି ଦଳରେ ସଲିମା ଟେଟେ ଓ ଶର୍ମିଳା ଦେବୀ ଅଛନ୍ତି, ଯେଉଁମାନେ ଟୋକିଓ ଅଲିମ୍ପିକରେ ଭାରତୀୟ ମହିଳା ହକି ଦଳରେ ଅଂଶଗ୍ରହଣ କରିଥିଲେ। ସେହିପରି ଦଳରେ ବିଜୁ ଦେବୀ ଖବିରାମ, ଖୁସବୋ, ଅକ୍ଷତା ଆବସୋ ଧେକଲେ, ପ୍ରିୟଙ୍କା, ମାରିନା ଲାମାହାକି, ଆଜମିନ ଆବକୁଜୁର, ବାଲଜିତ କୌର, ରିଟ୍ ବିୟୁଟି ଡୁଙ୍ଗଡୁଙ୍ଗ, ଦୀପିକା, ମୁମତାଜ ଖାନ, ସଙ୍ଗୀତା କୁମାରୀ ସ୍ଥାନ ପାଇଛନ୍ତି। 2016ରେ ହୋଇଥିବା ପ୍ରତିଯୋଗିତାରେ ଆର୍ଜେଣ୍ଟିନା ଚାମ୍ପିଅନ୍ ହୋଇଥିଲା।